ହରି ଓମ୍। ଆଜିର ଏହି ବିଜ୍ଞାନ କ୍ଲାସକୁ ଷଷ୍ଠ ଶ୍ରେଣୀର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ସ୍ୱାଗତମ। ତ ଗତ କ୍ଲାସରେ ଆମେ ପଢ଼ିଥିଲେ ଖାଦ୍ୟର ଶ୍ରେଣୀ ବିଭାଗ। ଆଜି ସେଇ ଶ୍ରେଣୀ ବିଭାଗର ଭାଗ 2 ପଢ଼ିବା। ତ ଆଗରୁ ଆମେ ପଢ଼ିଥିଲେ ବିଭିନ୍ନ ପ୍ରକାର ପୋଷକ ଯଥା ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଭିଟାମିନ୍ ଓ ଖଣିଜ ଲବଣ। ତ ସେଇ ବିଭିନ୍ନ ପ୍ରକାର ସାର ବିଷୟରେ ଆଜି ଆଲୋଚନା କରିବା। ତ ଆମ ଶରୀର ପାଇଁ ବିଭିନ୍ନ ପୋଷକ ଆବଶ୍ୟକ। ପୋଷକ ଆମ ଶରୀରରେ ବହୁବିଧ ଆବଶ୍ୟକତା ପୂରଣ କରିଥାଏ। ପୋଷକ ଅଭାବରେ ଅନେକ ଅପପୁଷ୍ଟି ଜନିତ ରୋଗ ହୋଇଥାଏ। ଏବେ ଆମେ ଦେଖିବା ଶ୍ୱେତସାର ଅଭାବରେ ହେଉଥିବା ରୋଗ। ତ ଶ୍ୱେତସାର ଅଭାବରେ ମାରାସ୍ମସ୍ ରୋଗ ହୋଇଥାଏ। ତ ଏହି ମାରାସ୍ମସ୍ ରୋଗର ଲକ୍ଷଣ ଗୁଡ଼ିକ କ'ଣ ନା ପତଳା ଝାଡ଼ା ହେବା, ଶରୀର କ୍ଷୀଣ ହେବା, କେଶ କଅଁରା ହେବା, ବୃଦ୍ଧିରେ ବାଧା ହେବା। ଆମ ଶରୀର ଠିକ୍ ଭାବରେ ବୃଦ୍ଧି ହୋଇପାରେ ନାହିଁ। ବର୍ତ୍ତମାନ ଦେଖିବା ପୁଷ୍ଟିସାର ଅଭାବରେ ହେଉଥିବା ରୋଗ। ତ ପୁଷ୍ଟିସାର ଅଭାବରେ କ୍ୱାସିଓକର ରୋଗ ହୁଏ। ତ ଏହି କ୍ୱାସିଓକର ରୋଗର ଲକ୍ଷଣ ହେଲା ଶରୀରର ଗୋଡ଼, ହାତ, ମୁହଁ ଫୁଲିଯାଏ, ମୁଣ୍ଡରୁ କେଶ ଉପୁଡ଼ିଯାଏ। ଶିଶୁମାନଙ୍କ ଠାରେ ଏହି ରୋଗ ଅଧିକ ପରିମାଣରେ ଦେଖିବାକୁ ମିଳିଥାଏ। ତେବେ ଆମେ ପଢ଼ିଲେ ବିଭିନ୍ନ ପୋଷକ ଅଭାବରୁ ହେଉଥିବା ରୋଗ। ତ ବର୍ତ୍ତମାନ ଆମେ ଦେଖିବା ସେଇ ପୋଷକ ଗୁଡ଼ିକର କେଉଁଠାରୁ ମିଳେ ବା ତା'ର ଉତ୍ସ ଓ ତା'ର କାର୍ଯ୍ୟ ଗୁଡ଼ିକ। ତ ପ୍ରଥମେ ଦେଖିବା ଶ୍ୱେତସାର। ଶ୍ୱେତସାର କେଉଁ କେଉଁଠାରୁ ମିଳିବା, ତା'ର ଉତ୍ସ ଗୁଡ଼ିକ କ'ଣ ନା ଚାଉଳ, ଚିନି, ଗୁଡ଼, ଆଳୁ, ମାଣ୍ଡିଆ, ମକା, ସାରୁ, ବାଜରା, ଅଟା, କନ୍ଧମୂଳ ଇତ୍ୟାଦି ଠାରୁ ଆମେ ଶ୍ୱେତସାର ପାଇଥାଉ। ତ ଶ୍ୱେତସାରର କାର୍ଯ୍ୟ କ'ଣ ନା ଶରୀରକୁ କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଏ। ବଳକା ଶ୍ୱେତସାର ଶରୀରରେ ଚର୍ବି ରୂପେ ଜମା ହୋଇ ଆବଶ୍ୟକ ବେଳେ ଶକ୍ତି ଯୋଗାଇଥାଏ। ଏହାପରେ ଆମେ ଦେଖିବା ପୁଷ୍ଟିସାର। ତ ପୁଷ୍ଟିସାର ଉତ୍ସ ଗୁଡ଼ିକ କ'ଣ ନା ଡାଲି, ସୋୟାବିନ୍, ଛତୁ, ମାଛ, ମାଂସ, ଅଣ୍ଡା ଇତ୍ୟାଦି। ଏହିସବୁଠାରୁ ଆମେ ପୁଷ୍ଟିସାର ପ୍ରଚୁର ପରିମାଣରେ ପାଇଥାଉ। ତ ପୁଷ୍ଟିସାରର କାର୍ଯ୍ୟ କ'ଣ ନା ଶରୀର ବୃଦ୍ଧିରେ ସାହାଯ୍ୟ କରେ, ନଷ୍ଟ ହୋଇଥିବା କୋଷ ବଦଳରେ ନୂତନ କୋଷ ସୃଷ୍ଟି କରେ। ତ ଆମ ଶରୀରରେ କ'ଣ ଦିଏ ନା ଆମ ଶରୀର ବୃଦ୍ଧି ହେବାରେ ସାହାଯ୍ୟ କରେ ଓ ଆମ ଶରୀର ନୂତନ କୋଷ ଗୁଡ଼ିକ ସୃଷ୍ଟି କରିଥାଏ। ଏବେ ଆମେ ଦେଖିବା ସ୍ନେହସାର। ତ ସ୍ନେହସାରର ଉତ୍ସ ଗୁଡ଼ିକ କ'ଣ ନା ତେଲ, ଘିଅ, ଲହୁଣୀ, ମାଛ, କ୍ଷୀର, ମାଂସ, ଅଣ୍ଡା। ଏହିସବୁଠାରୁ ଆମେ ପ୍ରଚୁର ପରିମାଣରେ ସ୍ନେହସାର ପାଇଥାଉ। ତ ସ୍ନେହସାରର କାର୍ଯ୍ୟ କ'ଣ ନା ସ୍ନେହସାରର କାର୍ଯ୍ୟ ହେଲା ଆମ ଶରୀରକୁ ଶକ୍ତି ଯୋଗାଏ। ଶ୍ୱେତସାର ଯେପରି ଶକ୍ତି ଯୋଗାଏ, ସ୍ନେହସାର ମଧ୍ୟ ଆମ ଶରୀରକୁ ଶକ୍ତି ଯୋଗାଏ ଓ ଚର୍ମ ଚିକ୍କଣ କରିବାରେ ସାହାଯ୍ୟ କରିଥାଏ। ମୁଁ ଏଠାରେ ଏକ ସାରଣୀ ଦେଇଛି। ସାରଣୀ ଦେଖି ମଧ୍ୟ ଆମେ ବିଭିନ୍ନ ପୋଷକର ଉତ୍ସ ଓ କାର୍ଯ୍ୟ ବିଷୟରେ ଜାଣିପାରିବା। ବର୍ତ୍ତମାନ ଏହି କାଳାଂଶରେ ଅଂଶଗ୍ରହଣ କରିଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନିଶ୍ଚିତ ଭାବରେ ସମସ୍ତେ ଭିଡ଼ିଓଟିକୁ ଦେଖିଲା ପରେ ଘର କାମ ଯାହା ଦିଆଯାଉଛି ତାହା କରି ଗୁରୁଜୀଙ୍କ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବାକୁ ଅନୁରୋଧ।